ଓଡ଼ିଶାର ପରିଚୟ ଦୁଇଟି ଜିନିଷକୁ ନେଇକରି ଭାରତ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ, ଭାରତ ବାହାରେ ଥିଲା। ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଆଉ ହେଉଛନ୍ତି ବିଜୁ ପଟ୍ଟନାୟକ। ସେହି ବିଜୁ ପଟ୍ଟନାୟକଙ୍କ ଶତବାର୍ଷିକୀ ଜୟନ୍ତୀ ପାଳନ ହେଉଛି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବେଙ୍ଗାଲୁରୁର ଓଡ଼ିଆ ସମାଜକୁ ନେଇକରି। ବିଜୁବାବୁଙ୍କ ସ୍ୱପ୍ନ ଯାହା ଥିଲା ସେ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଦେବଗୌଡ଼ାଜୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ କର୍ଣ୍ଣାଟକର ବାସବ ରାୟରେଡ଼ି ମହୋଦୟ ଏବଂ ମଞ୍ଚାସୀନ ଅତିଥିମାନେ ଆପଣମାନେ ଆସନ୍ତୁ। ସମସ୍ତେ ମିଶି ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆଜି ସଂକଳ୍ପିତ ହେବା। ବାଙ୍ଗାଲୋରରେ ଥିବା ଓଡ଼ିଆ ଭାଇ ଓ ଭଉଣୀମାନେ ସମସ୍ତଙ୍କୁ ନିବେଦନ କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ।